ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜିର ସନ୍ଧ୍ୟାର ଭେଟି ହେଲା ମୋର ଗୋଟେ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଲା କାଳରାତ୍ରି। ଗୋଟିଏ ଅଦିନିଆ ଝଡ଼ ବତାସରେ ଗୋଟେ ସାଥିଅରା କପୋତର କରୁଣ କାହାଣୀ, ତା ମନର ଅବ୍ୟକ୍ତ ଭାଷାର ପରିପ୍ରକାଶ ମୁଁ କରୁଛି ମୋର ଆଜି ଲେଖନୀ ମୁନରେ। ତାହେଲେ ଚାଲନ୍ତୁ କାଳ ବିଳମ୍ବ ନ କରି ଶୁଣିବା ସେଇ କାଳରାତ୍ରିର କାହାଣୀ। ଏ ଅଦିନିଆ ଝଡ଼ ବତାସରେ ରହିଗଲା ସାଥୀ ମୋର କାହିଁ କେତେ ଦୂରେ। ଅଗଡାଳେ ବସାରେ ମୋ କୁନି ଦୁଇ ଜୀବନ, ଆତୁରେ ଅଧୀର ହୋଇ କରୁଥିବେ ରୋଦନ। ବାଟ ଚାହିଁ ବସିଥିବେ ଦାନା ଟିକେ ପାଇଁ, ଏ ବତାସ ଥମିବାର ନାଁ ଧରୁନାହିଁ। ବେଳୁବେଳ ଛାଇଯାଏ ଅମା ଅନ୍ଧକାର, ଗଗନରେ ଦେଖ ତାଣ୍ଡବ ବିଜୁଳି କନ୍ୟାର। ଘଡ଼ଘଡ଼ି ଶବଦରେ କମ୍ପି ଉଠେ ମହି, ମୂଷଳ ଧାରା ବରଷା ଟିକିଏ କମୁନାହିଁ। ସାହାରାଏ ବୃକ୍ଷଡାଳ ଭାଙ୍ଗିଯିବ ଯେବେ, ମୋ ଡେଣାରେ ମୋ ଭରସା ହାରିବନି କେବେ। ନୂତନ କିରଣେ କାଲି ହସିବ ପୃଥିବୀ, ସିନ୍ଦୁରା ପିଟିବା ମାତ୍ରେ ବେଗେ ଉଡ଼ିଯିବି। ଗୋବିନ୍ଦ ଭରସା ଆଜି ଏ କାଳ ରାତ୍ରିରେ, ନୀଡ଼କୁ ଫେରିବି ଦାନା ଧରି ମୋ ଥଣ୍ଟରେ। ହଜିଲା ସାଥୀଟି ମୋର ବାହୁଡ଼ି ଆସିବ, ମୋ ସୁନା ସଂସାର ପୁଣି ହସି ଯେ ଉଠିବ। ଧନ୍ୟବାଦ।